ସାରଳା ସୂତା କଳ। 20 ବର୍ଷ ହେବ କଳରେ ପଡ଼ିଛି ତାଲା। ଖତ ହୋଇ ଗଲାଣି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଜଗତସିଂହପୁର ତିର୍ତ୍ତୋଲ ମା ସାରଳା ସୂତା କଳ। ଦିନେ ଏଠାରୁ କଞ୍ଚା ମାଲ ଆସି ସୂତା ତିଆରି ହୋଇ ଦେଶ ବିଦେଶକୁ ରପ୍ତାନୀ ହେଉଥିଲା, କିନ୍ତୁ ଏବେ ଏହା ପାଲଟିଛି ଭୂତକୋଠି। ପାଖାପାଖି 38 ଏକର ଜାଗା ବଣ ଜଙ୍ଗଲରେ ପରିପୂର୍ଣ୍ଣ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ କେଉଁଠି ଛାତ ଗଳି ପଡ଼ିଲାଣି। ବନ୍ଦ ଘରେ କୋଟି କୋଟି ଟଙ୍କାର ଯନ୍ତ୍ରପାତି ନଷ୍ଟ ହୋଇଗଲାଣି। ସେ ତ 99 ବାତ୍ୟାବଳ ଠାରୁ ଏଇଟା ବନ୍ଦ ହେଇକି ଅଛି, ଆଉ ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ଉଦ୍ୟମ ହେଇନାହିଁ ଏହାକୁ ଖୋଲିବା ପାଇଁ, ତେଣୁ ସେ ତ ବନ୍ଦ ହେଇକି ଅଛି। ନାଇଁ ଆଜ୍ଞା, ଭିତରକୁ କ'ଣ, ଆମକୁ ଯେଉଁ ସରକାରୀ କର୍ମଚାରୀ ଏ ମିଲ୍ର ଦାୟିତ୍ୱରେ ଅଛନ୍ତି, ତେଣୁ ସେ ମନା କରିଛନ୍ତି ବନ୍ଦ ମିଲ୍କି କେହି ପ୍ରବେଶ କରିବେ ନାହିଁ। ଯେଉଁମାନେ ଏସବୁ କାମ କରୁଥିଲେ, କିଛି ଲୋକ VRS ନେଇଯାଇଛନ୍ତି, କିଛି ଲୋକ EPF ପେନ୍ସନ୍ ପାଇଁକି ରହୁଛନ୍ତି, ତେଣୁ ଯେହେତୁ ବର୍ତ୍ତମାନ ବନ୍ଦ ସରକାର ଆଙ୍କ ବିଷୟରେ କିଛି ଚିନ୍ତା କରୁନାହାନ୍ତି, ତେଣୁ ସେ ବନ୍ଦ ହେଇକିରି ଅଛି। ଯେବେ ସରକାର ଚିନ୍ତା କରିବ ତାପରେ ଚିନ୍ତା କଲେ ବି କ'ଣ ହେବ ନା, ଫ୍ୟାକ୍ଟ୍ରି ବିଲ୍ଡିଂ ଉପରେ ବଡ଼ ବଡ଼ ଗଛ ହେଇକିରି ସେ ଫ୍ୟାକ୍ଟ୍ରି ବିଲ୍ଡିଂ କାନ୍ଥ ଫାନ୍ଥ ପ୍ରାୟ ଡ୍ୟାମେଜ୍ କରିସାରିଲାଣି। ଇଏ 1910 ବାତ୍ୟା ବେଳକୁ ବନ୍ଦ ହେଇଛି, ବସନ୍ତ ବିଶାଳ ବାବୁ ଛଡ଼ା ବେଳକୁ। ଆ ଭିତରେ ନବୀନ ପଟ୍ଟନାୟକ କହିଲେ ଚଳେଇବେ ସଉଦା ମିଲ୍, ଏପର୍ଯ୍ୟନ୍ତ ଚାଲିନାହିଁ ନା, ଯେଉଁମାନେ ସିକ୍ୟୁରିଟି ଗାର୍ଡ ସେ ବି ପଇସା ଅଣ୍ଡେ ପାଉନାହାନ୍ତି। ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ ଏହାକୁ ନିର୍ମାଣ କରିଥିଲେ। ପାଖାପାଖି 2000 ଲୋକ ଏହି ସୂତାକଳରେ କାମ କରି ନିଜର ପରିବାର ଚଳାଉଥିଲେ, କିନ୍ତୁ 1999 ମହାବାତ୍ୟା ପରଠାରୁ ବନ୍ଦ ହୋଇ ପଡ଼ି ରହିଛି କଳ, ଏବଂ ଜୀବିକା ହରାଇଛନ୍ତି ହଜାର ହଜାର ସୂତାକଳର କର୍ମଚାରୀ। କଳର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ମିଳିଛି ଖାଲି ପ୍ରତିଶ୍ରୁତି। ଆଜି 6 ବର୍ଷ ଖଣ୍ଡେ 5-6 ବର୍ଷ ଖଣ୍ଡେ କରୁଛୁ ବାତ୍ୟା କାଳ ବନ୍ଦ ହେଲା ବେଳେ ଯେଉଁଠୁ ଭାଙ୍ଗି ଭୁତୁଟି ଗଲା, ଆଉ ବନ୍ଦ ହେଲା ଆଉ ଚାଲୁ କଲେନି। ଆଉ କ'ଣ ରୋଜଗାର କ'ଣ ମୂଲ ମଜୁରୀ ନାଗିବା କଥା, ଆଉ ଭାଗ ଚାଷ କରିବା କଥା, ଏମିତି ଚଳିବା କଥା, ଛେଳି ଦୁଇଟା ରଖିଛି ଏମିତି। ସେ ସରକାର ଯିଏ କରୁଥିଲା ତ ସେ ମରିଗଲା ପଳେଇଲେ, ଆଉ ଆଉ ଅନ୍ୟ ସରକାର ଯିଏ ହେଲା ଚାଲୁ କଲେନି। ଆଉ କ'ଣ, ମୁଁ ମିଲ୍ ଷ୍ଟାଫ୍ ହିସାବରେ ଆଟେଣ୍ଡର ଥିଲି, ଆଟେଣ୍ଡର ପର୍ସନାଲ ଫାଇଲ୍ ସବୁ ନବାଣିଆ କରୁଥିଲି, ପର୍ସନାଲ ଡିପାର୍ଟମେଣ୍ଟରେ ଥିଲି। ଆଉ ଆଗରୁ ତ ଯାହା ସବୁ ଯେମିତି ସେ ଭଲ ହଉ ମନ୍ଦ ହଉ ଚାଲିଥିଲା, କିଛି ଅସୁବିଧା ନାହିଁ। 1999 ବାତ୍ୟାରେ ଉଡ଼ିଆଡ଼ି ଗଲା, ସେଠୁ ତା'ପରେ ବସନ୍ତ ବିଶ୍ୱାଳ ଥିଲେ ଏଇଠି MLA, ସିଏ ରିପେୟାରିଂ କରିବା ପାଇଁ କିଛି ପଇସା ଦେଲେ, ରିପେୟାରିଂ ହେଲା, ଅଏଲିଂ ଫଏଲିଂ ହେଇଥିଲା, ଚାଲିବ ବୋଲିକି ଆଉ କିଛି ପଇସା ବସନ୍ତ ବିଶ୍ୱାଳ ଇଲେକ୍ସନ୍ ହେଲା, ବସନ୍ତ ବିଶ୍ୱାଳ କଟିଗଲା। ଆଉ ତା'ପରେ ନିତ୍ୟାନନ୍ଦ ବାବୁ ଆମର ସେପାରିରେ ରହିଲେ, ସିଏ MLA ପାଇଲେ, ସିଏ ଆଉ ମନଯୋଗ ଦେଲେନି କି ଚଲେଇଲେନି। ଆଉ ସେଇ କାଳରୁ ବନ୍ଦ ହେଇ ପଡ଼ିଛି, 1999 ବାତ୍ୟା ପରଠାରୁ ବନ୍ଦ ହେଇ ପଡ଼ିଛି। ଆଉ ପ୍ରତିଶ୍ରୁତି ଦିଅନ୍ତି କିଛି କିଛି ନାହିଁ, ଫଳାଫଳ କିଛି ନାହିଁ। ଲକ୍ଷାଧିକ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ସୂତା କଳକୁ ନେଇ ବେଶ ଆଶାବାଦୀ ଥିଲେ ଅଞ୍ଚଳବାସୀ, କିନ୍ତୁ ଏହି କଳ ଏବେ ପାଲଟିଛି ଦୁଃଖର କାରଣ। ସରକାର ନା ଏହାର ପୁନରୁଦ୍ଧାର କରୁଛନ୍ତି, ନା ଚାକିରି ହରାଇଥିବା କର୍ମଚାରୀଙ୍କ ପାଇଁ ନିଯୁକ୍ତି ପାଇଁ କିଛି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।